ସାର୍ ଏଇ ଯେଉଁ ବହିଟି ଓଡ଼ିଶା ସରକାର ତିଆରି କରିଛନ୍ତି ଯୁକ୍ତିପତ୍ର, ଯାହାକୁ କ୍ଲାସିକାଲ ଲାଙ୍ଗୁଏଜ୍ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦିଆଯାଇଥିଲା, ସେଥିରେ ଆପଣଙ୍କର ନିର୍ଦ୍ଦିଷ୍ଟ ଅବଦାନ କ'ଣ ସେଇ ବହି ଭିତରୁ ଆମକୁ କହିପାରିବେ? ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ କମିଟି କରିଥିଲେ ସେଥିପାଇଁ ମୁଁ 30-32 ପେଜ୍ର ପ୍ରବନ୍ଧ ଦେଇଥିଲି। ତାହା ବ୍ୟତୀତ ଓଡ଼ିଶା ସରକାର କୌଣସି କମିଟି ଗଠନ କରିବା ପୂର୍ବରୁ 2012 ଏପ୍ରିଲ 27, 28, 29 ଦିଲ୍ଲୀରେ ଗୋଟେ ସୋଭେନିର ପ୍ରକାଶ ପାଇଥିଲା। ଦିଲ୍ଲୀର ଇପ୍ରୋଚ ବୋଲି ଗୋଟିଏ ସଂସ୍ଥା ଅଛି, ସେମାନେ ଗୋଟେ ବହି ବାହାର କରିଥିଲେ, ଓଡ଼ିଶା, ଏଇଟା ଗୋଟେ ବହି ବାହାର କରିଥିଲେ। ଏହି ବହିର ମୋର ଗୋଟେ ଆର୍ଟିକଲ ଥିଲା, ଭରତ ସ୍ପିକ୍ସ ଫର୍ ଉଡ୍ର ମ୍ୟୁଜିକ୍, ଭରତ ସ୍ପିକ୍ସ ଫର୍ ଉଡ୍ର ମ୍ୟୁଜିକ୍। ଏଥିରେ ମୁଁ ସେତେବେଳେ ଭାଷା ପାଇଁ ଯଦିଓ ଲେଖିନଥିଲି, ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ଏବଂ ତା ସହିତ ଓଡ଼ିଆ ଭାଷା ସମ୍ପର୍କରେ ଭରତମୁନି ନାଟ୍ୟଶାସ୍ତ୍ରରେ ଯାହା କିଛି ଲେଖିଛନ୍ତି ସବୁ ଶ୍ଳୋକଗୁଡ଼ାକ ଉଦ୍ଧାର କରିକି ମୁଁ ଏଇ ଆର୍ଟିକଲରେ ଲେଖିଥିଲି। ଏବଂ ଏ ସୋଭେନିରଟି ଦିଲ୍ଲୀରୁ ପ୍ରକାଶ ପାଇଲା ଫଳରେ ଦିଲ୍ଲୀର ବହୁତ ଓଡ଼ିଆ ଲୋକ ଏହାକୁ ପସନ୍ଦ କରିଥିଲେ, ଯାହାଫଳରେ ଯେତେବେଳେ ଆମର ଓଡ଼ିଶା ସରକାର ଏଇ ରିପୋର୍ଟ ପ୍ରସ୍ତୁତ କଲେ, ଏଇ ଯେଉଁ ମେଗାଜିନ୍ର ଏଇ ଯେଉଁ ଲେଖାଟି ବାହାରିଥିଲା ସେଇଟା ମଧ୍ୟ ଆମର ଓଡ଼ିଶା ସରକାରଙ୍କ ରିପୋର୍ଟରେ ଆପଣଙ୍କର ଦ୍ୱିତୀୟ ଏନ୍ଏକ୍ସର ଭାବରେ ମଧ୍ୟ ସେଇ ଲେଖାଟି ଯାଇଛି। ଏହି ଲେଖାର ଇମ୍ପୋର୍ଟାନ୍ସ ହେଉଛି କ'ଣ ନା, ଓଡ଼ିଆ ଭାଷା ଯେଉଁ 2000 ବର୍ଷ ପୁରୁଣା ଭାଷା ବୋଲି ନାଟ୍ୟଶାସ୍ତ୍ରରେ ଯାହା ସବୁ ଶ୍ଳୋକ ଲେଖା ହେଇଛି ଏବଂ ନାଟ୍ୟଶାସ୍ତ୍ରର ଅଭିନବ ଭାରତୀ ଟୀକାରେ ଯାହା ଲେଖା ହେଇଛି, ନାଟ୍ୟଶାସ୍ତ୍ରର ପ୍ରାୟ 8-10 ସଂସ୍କରଣର ସବୁଗୁଡ଼ାକ ସାରାଂଶ ଏହି ଆର୍ଟିକଲରେ ଲେଖା ହେଇଥିଲା। ଏଇଟା ଭରତ ସ୍ପିକ୍ସ ଫର୍ ଉଡ୍ର ମ୍ୟୁଜିକ୍ ହେଇଥିଲେ ମଧ୍ୟ ଓଡ଼ିଆ ଭାଷା ସମ୍ପର୍କର ସମସ୍ତ ପ୍ରାଚୀନ ତଥ୍ୟ ଏହି ଆର୍ଟିକଲରେ ଥିଲା, ଯାହା ଏନ୍ଏକ୍ସ2 ଭାବରେ ଏହି ରିପୋର୍ଟ ସହିତ ସଂଲଗ୍ନ ହେଇକି ଯାଇଥିଲା। ଏବଂ ଓଡ଼ିଆ ଭାଷା ପାଇଁ ଦିଲ୍ଲୀରୁ ସେହି ଲେଖା ପରେ ମୁଁ ପ୍ରଥମେ ଓଡ଼ିଆ ଭାଷାର ଶାସ୍ତ୍ରୀୟତା ବୋଲି ଗୋଟେ ବହି ଲେଖିଲି ଏବଂ ସେହି ବହି ପରେ ଏଇ ଆମର ସରକାର ରିପୋର୍ଟ ଗଲି। ଏ ବହିଟି କେବେ ଲେଖିଲେ? ଏ ବହିଟା ସେପ୍ଟେମ୍ବର 2012 ଉନ୍ମୋଚନ ହେଇଥିଲା। ମାନେ ଆପଣଙ୍କର ଶାସ୍ତ୍ରୀୟ ମାନ୍ୟତା ସନ୍ଦର୍ଭ ଆପଣମାନେ ଦସ୍ତଖତ କରିବା ପୂର୍ବରୁ ଏ ବହିଟି ପବ୍ଲିଶ ହେଇଥିଲା। ବର୍ତ୍ତମାନ କଥାଟା ହେଉଛି, ତାପରେ ଆଉ ଗୋଟିଏ କଥା, ବର୍ତ୍ତମାନ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଗଲା, ଏଇ ଯେଉଁ ରିପୋର୍ଟ ଯେ ପ୍ରଥମେ ବାହାରିଲା, ଏଇ ରିପୋର୍ଟ ବାହାରିଲା ପରେ ରିପୋର୍ଟ ବେଶୀ ଲୋକଲୋଚନକୁ ଗଲାନି, ତେଣୁ ଏଇଭଳିଆ ରିପୋର୍ଟର ଆଉ ଗୋଟେ କପି ଯେଉଁଟା ରାମଚନ୍ଦ୍ର ଖୁଣ୍ଟିଆ ତାଙ୍କର ଅନୁଷ୍ଠାନ ତରଫରୁ ପ୍ରକାଶ କଲେ, କିନ୍ତୁ ସାଧାରଣ ଲୋକ ଜାଣିପାରିଲେନି, ତେଣୁକରି ସେ ରିପୋର୍ଟ ବ୍ୟତୀତ ଓଡ଼ିଆ ଭାଷାର ସମସ୍ତ ତଥ୍ୟ ଏଇ ରିପୋର୍ଟଟି ଏବଂ ରାମଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରୁଥିବା ଇଏ ଦୁଇଟି ଯାକ ଏକା କଥା, ଦୁଇଟି ଲେଖା ଏକା, ଦୁଇଟି ଯାକକୁ ଦିଆଯାଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀକୁ ପଠାଯାଇଥିଲା, ଯାହାକୁ ଭିତ୍ତି କରି ଶାସ୍ତ୍ରୀୟ ମାନ୍ୟତା କଥାଟି ମଞ୍ଜୁର ହେଇଛି। ତେଣୁ ସରକାରୀ ସଂସ୍ଥାର ବହିଟିକୁ ନେଇକି ରାମଚନ୍ଦ୍ର ଖୁଣ୍ଟିଆ ନିଜ ନାଁରେ ବା ଦେବୀ ପ୍ରସନ୍ନ ପଟ୍ଟନାୟକ ନିଜ ନାଁରେ ପ୍ରକାଶ କରିଛନ୍ତି। ଏଇ ଯେଉଁ ରିପୋର୍ଟ ପ୍ରସ୍ତୁତ ହେଲା ଏହାର ଗୋଟେ କପି ସେମାନେ ବି ସବମିଟ୍ କରିଥିଲେ, ସରକାରଙ୍କ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିନଥିଲା। ଯେଉଁଦିନ ଏକ୍ସପର୍ଟ ବିଶେଷଜ୍ଞ କମିଟିଙ୍କର ମିଟିଂ ବସିଲା, ମିଟିଂର 2 ଘଣ୍ଟା ପୂର୍ବରୁ ଏ ସରକାରଙ୍କ ରିପୋର୍ଟ ସେଠାରେ ପହଞ୍ଚିଲା, ଏବଂ ସରକାରଙ୍କ ରିପୋର୍ଟ ଯଦି ନ ପହଞ୍ଚିଥାନ୍ତା ତାହେଲେ ଶାସ୍ତ୍ରୀୟ ହେଇପାରିନଥାନ୍ତା, କାରଣ ଓଡ଼ିଶା ସରକାରଙ୍କର ସୁପାରିଶ ବିନା ଭାରତ ସରକାର ଶାସ୍ତ୍ରୀୟ ମାନ୍ୟତା ଦେଇନଥାନ୍ତେ। ଆଚ୍ଛା, ଭାଗ୍ୟବଶ ସେଦିନ ପହଞ୍ଚି ଯାଇଛି ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଏବଂ ସର୍ବସାଧାରଣ ଜାଣିବା ପାଇଁ ମୁଁ ଓଡ଼ିଆ ଭାଷାର ଆଉ ଗୋଟିଏ ବହି ଲେଖିଲି, ଆମ ଓଡ଼ିଆ ଭାଷା। ଏଥିରେ ରିପୋର୍ଟରେ ଯେଉଁ ତଥ୍ୟ ଅଛି ବା ମୋର ବ୍ୟକ୍ତିଗତ ଏଥିରେ ବହୁତ ତଥ୍ୟ ଏଥିରେ ରହିଛି, ଏବଂ ଏଗୁଡ଼ିକ ରିପୋର୍ଟ ଲେଖା ହେବା ପୂର୍ବରୁ ମୁଁ ସଂଗ୍ରହ କରିକି ଏସବୁ ବହି ଲେଖିଥିଲି, ଯାହାକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଓଡ଼ିଶା ସଂସ୍ଥା ପ୍ରକାଶ କରିଛନ୍ତି। ଯେଉଁ ରାମଚନ୍ଦ୍ର ଖୁଣ୍ଟିଆଙ୍କ ବହିରେ ରହିଛି ଯେ ଏଇ ବହିକୁ ଦେବୀ ପ୍ରସନ୍ନ ପଟ୍ଟନାୟକ ଲେଖିଛନ୍ତି, ଦେବୀ ପ୍ରସନ୍ନ ପଟ୍ଟନାୟକ ହେଉଛନ୍ତି ଅଥର ବୁକ୍, ତ ଏଥିରେ ଦେଖାଯାଉଛି ଆପଣଙ୍କର ଲେଖା ଏଥିରେ ରହିଛି, ଯାହାକୁ ଆନେଶ୍ୱରରେ ମଧ୍ୟ ସରକାର କହୁଛନ୍ତି, ଆନେଶ୍ୱରର ଆକ୍ନୋଲେଜମେଣ୍ଟରେ କହୁଛନ୍ତି ଯେ ଲେଖା ହେଉଛି କୀର୍ତ୍ତନ ନାରାୟଣ ପାଢ଼ୀଙ୍କର ଲେଖା। ତେଣୁ ଇଏ ଯେଉଁ କୁହାଯାଉଛି ଦେବୀ ପଟ୍ଟନାୟକ ଏହାର ଲେଖକ, ସେଇଟା କେତେ ଦୂର ଥିଲେ? ଦେଖନ୍ତୁ, କୌଣସି କ୍ଷେତ୍ରରେ ଗୋଟେ ରିପୋର୍ଟର ଜଣେ ଲେଖକ ହୁଅନ୍ତୁ, ତେଣୁ ସରକାର ଗୋଟେ ରିପୋର୍ଟ ଦେଉଛନ୍ତି ସେଥିରେ ବହୁତ ଗବେଷକ ଅଛନ୍ତି, ଏବଂ ଯେଉଁ ଗବେଷକମାନେ ଏବେ ନାହାନ୍ତି, ଯେଉଁମାନଙ୍କର ବହିରୁ ଆମେ ସବୁ ଉଦ୍ଧାର କରିଛୁ, ଯେଉଁମାନେ ସବୁ ବର୍ତ୍ତମାନ ସ୍ୱର୍ଗତ, ସେଥିରେ ବହୁତ ଲୋକଙ୍କର ଅବଦାନ ଅଛି, ଏବଂ ଯଦି ବି ଏଇ ରିପୋର୍ଟ ପ୍ରସ୍ତୁତିରେ କମିଟିର ସବୁ ମେମ୍ବରଙ୍କର ସମାନ ଅଧିକାର ଅଛି, ସମାନ ମାନେ କଣ୍ଟ୍ରିବ୍ୟୁସନ୍ ଅଛି,
ସମାନ ଅବଦାନ ଅଛି। ତେଣୁକରି ଯେତେବେଳେ ଆମର ମିଟିଂ 31-5 ମିଟିଂ ହେଲା ପରେ ଆମେ ରିପୋର୍ଟ ଆପ୍ରୁଭାଲ କଲା ପରେ ଏଇଟା କାହାର ବ୍ୟକ୍ତିଗତ କି କିଏ ବେଶୀ କାମ କଲେ କି କାହା ଅଧୀନରେ କିଏ କାମ କଲେ ସେଗୁଡ଼ା ସବୁ ଆମକୁ ଜଣାଯାଇ ନାହିଁ। କିନ୍ତୁ ଗୋଟେ ଜିନିଷ ଆହୁରି ସ୍ପଷ୍ଟ ହେବାକୁ ଚାହୁଁଛି, ଏଥିରେ ଆପଣଙ୍କର ଯେଉଁ ରିପୋର୍ଟଟି ଅଛି ସରକାରୀ ବହିରେ, ସେ ଏକା କଥାଟି ରାମଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଥିବା ବହିରେ ମଧ୍ୟ ଅଛି। ଆପଣ ରାମଚନ୍ଦ୍ର, ନାଇଁ ମୋ ପ୍ରଶ୍ନ ହେଉଛି ଏ ଲେଖାଟି କି ଆପଣ ରାମଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଥିବା ବହିରେ ପ୍ରକାଶ କରିବା ପାଇଁ ଯେଉଁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଯେଉଁ ସଂସ୍ଥା ଘରୋଇ ସଂସ୍ଥା ତାକୁ ଦେଇଥିଲେ କି? ନା, ଏଥିରେ କାହାକୁ କିଛି କପିରାଇଟ୍ ଦିଆଯାଇନି। ମୁଁ କପିରାଇଟ୍ କଥା କହୁନି, ଆପଣ ଆପଣଙ୍କ ଲେଖାଟିକି ଦେଇଛନ୍ତି ଏଇ ସରକାରୀ ଭାଷା ପ୍ରତିଷ୍ଠାନର ବହିରେ ପ୍ରକାଶ ପାଇବା ପାଇଁ, ବା ଆପଣ ଯେଉଁ କମିଟିରେ ମେମ୍ବର ହୋଇଥିଲେ ସେ କମିଟିରେ ଏକୁ ବ୍ୟବହାର କରାଯାଇଛି ଆପଣଙ୍କ ଜ୍ଞାତସାରରେ ଏବଂ ଆପଣଙ୍କ ସହଯୋଗ କ୍ରମେ। ସେଇ ଲେଖାଟିକି ଆପଣ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଦେଇଥିଲେ କି? ନା, ମୁଁ ଯାହା ଦେଇଛି ମୁଁ ଓଡ଼ିଶା ସରକାରଙ୍କର କମିଟିକି ଦେଇଛି। ଭାଷା ପ୍ରତିଷ୍ଠାନରେ ମୁଁ ଦେଇଛି ମୋର ପ୍ରବନ୍ଧ ଏବଂ ଅନ୍ୟାନ୍ୟ କିଛି ଫଟୋଗ୍ରାଫ୍ସ ବା ମୋର ଇଂଲିଶ ଆର୍ଟିକିଲ ଯାହା ଦେଇଛି ମୁଁ ସରକାରଙ୍କୁ ଦେଇଛି, ଓଡ଼ିଶା ସରକାରଙ୍କ ଭାଷା ପ୍ରତିଷ୍ଠାନ। ତେଣୁ ତାକୁ ଦେବୀ ପ୍ରସନ୍ନ ପଟ୍ଟନାୟକ ଘରୋଇ ଭାବେ ବ୍ୟବହାର କରିବା ପାଇଁ ଆପଣ କେବେ ହେଲେ ଦେଇନାହାନ୍ତି? ନା, ମୁଁ ସେଭଳି ତା ଉପରେ ଅନୁମତି ଦେଇନି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।